ଗଣେଶ ପୂଜା ଯେମିତି ପାଖେଇ ଆସିଲା, ଗଣେଶଙ୍କର ବାହାନ ମୂଷା ରୁଷିକିରି ଖାନାପିନା ବନ୍ଦ କରିଦେଲା। ଗଣେଶ ପଚାରିଲେ, "ହଇରେ, ଆ ଏମିତିରେ ତ ତୋର ତ ବିପିଏଲ୍ ମାର୍କା ଚେହେରା, ଆ ସେଥିରେ ପୁଣି ଅବନତି ଦେଖିଲେ ମୋତେ ପୁଣି ସନ୍ଦେହର ଚକ୍ଷୁରେ ଦେଖିବେ ରେ ଭକ୍ତ ଗୁଡ଼ା। ଭାବିବେ, ଆ ଗଣେଶ ତ ପେଟୁ ଚଳୁ କରି ଦେଉଥିବ ସବୁ ଖାଦ୍ୟକୁ ଖାଇ। ଦେଖୁନ କି ଅବସ୍ଥା ବିଚରା ମୂଷାର, ତା ପାଇଁ ଟୋପେ ବି ଛାଡ଼ି ନାହିଁ।" ମୂଷା କହିଲା, "ପ୍ରଭୁ, ହଁ, ମୋ ଦୁଃଖରେ ତ ଆପଣଙ୍କୁ ମଜା ଲାଗିଛି ଆଉ। ସତ କହିଲେ, ମୁଁ କ'ଣ କେବେ ଆପଣଙ୍କୁ ଖାଇବା ପିଇବା ମାଗିଛି?" ଗଣେଶ ପଚାରିଲେ, "ତାହେଲେ ରୁଷିଛୁ କାହିଁକି? କହୁନୁ, ତୋ ଅଭିଯୋଗଟା କ'ଣ?" କାନ୍ଦ କାନ୍ଦ ମୂଷା କହିଲା, "ପ୍ରଭୁ, ମୋତେ କାଢ଼ି ଏଥର ବାଇକରେ ଆପଣଙ୍କୁ ବସେଇଛନ୍ତି ଭକ୍ତଗଣ।" ଗଣେଶ ପଚାରିଲେ, "ଏମିତିଆ ମନ୍ଦବୁଦ୍ଧି ଜୁଟିଲା କୋଉ ପାଷାଣ୍ଡକୁ? ତୁ ଖାଲି ନା କହ, ଆ ଏଇ କ୍ଷଣି ପାଠ ଶୂନ୍ୟ କରିଦେବି ତା ଦିମାଗକୁ।" ମୂଷା କହିଲା, "ଆଜ୍ଞା, ସେମାନେ କ୍ଲବ ପିଲା।" ମୂଷା କହିଲା, "ଆଜ୍ଞା, ସେମାନେ କ୍ଲବ ପିଲା, ଏକଦମ ମୂର୍ଖ ଗୁଡ଼ା। କିଏ ଅଧାରୁ ପାଠ ଛାଡ଼ିଛି ତ ଆଉ କିଏ ଏବେ ବି ଟିପ ମଡ଼ା।" ଗଣେଶ ପଚାରିଲେ, "ତାହେଲେ ଏତେ ଆଡ଼ମ୍ବର କରି ମୋର ପୂଜା କରୁଛନ୍ତି କାହିଁକି?" ମୂଷା କହିଲା, "ଚାନ୍ଦା ଆଦାୟ କରି କେତେ ଦିନ ମଉଜ ମସ୍ତି କରିବା ପାଇଁ କି।" ଗଣେଶ ପଚାରିଲେ, "ଆଚ୍ଛା, ମୋତେ ଖାଲି ବାଇକରେ ବସେଇଛନ୍ତି ନା ତୋ ସହିତ ଆଉ କିଛି ଇଜ୍ଜତ ମହତ ବି ଖସେଇଛନ୍ତି?" ମୂଷା କହିଲା, "ପ୍ରଭୁ, କରିଛନ୍ତି, କରିଛନ୍ତି। ବାଇକ ପଛରେ ତରୁଣୀ ପ୍ରତିମା ଗଢ଼ିଛନ୍ତି, ଆଉ ଆପଣ ବଡ଼ ଆଣ୍ଡ୍ରଏଡ଼ ମୋବାଇଲ ସେଟ୍ ଗୋଟେ କାନରେ ଲଗେଇ ଧରିଛନ୍ତି।" ମୂଷାର କଥା ଶୁଣି ସ୍ମିତ ହସି ଗଣେଶ କହିଲେ, "ପାଠ ଯୁଗରେ ଏହାକୁ କହନ୍ତି ଆଧୁନିକୀକରଣ। ଯୁଗେ ଯୁଗେ ପରିବର୍ତ୍ତନ ଆମକୁ କରିବାକୁ ହବରେ ପୁଅ ବରଣ।" ମୂଷା କହିଲା, "ଲାଗୁଛି ଆପଣ ବି ଚକ୍ରାନ୍ତରେ ଅଛନ୍ତି, ଯେମିତି ମୁଁ ଛଟେଇ ହେଇଯିବି।" ଗଣେଶ କହିଲେ, "ବ୍ୟସ୍ତ ହୁନା, ତୁ ମୋର ବ୍ରାଣ୍ଡ ଲୋଗୋ, ତତେ ମୁଁ ଟାଙ୍କି ଉପରେ ବସେଇବି।" ଏଇ ସମୟରେ କଲ୍ ଗୋଟେ ଆସିଗଲା ଗଣେଶଙ୍କ ଫୋନରେ। ସେ ହାଲୋ କରୁ କରୁ ସେପଟୁ କ'ଣ ଖବର ପାଇଲେ, ଭାରି ମନ ଦୁଃଖ କଲେ। ମୁହଁ ତାଙ୍କ ଶୁଖିଗଲା, ପେଟ ତାଙ୍କ ହଲିଗଲା। ମୂଷାକୁ କହିଲେ, "ପ୍ରିୟ ମୂଷାରେ, ତୁ ଏଥର ଏମିତି ନ ଖାଇକି ଶୁଖିକି ରହିବାର ଅଭ୍ୟାସ କର। କାରଣ ଏଥର କରୋନା ଭୟରେ ଆମ ପୂଜାପୂଜି ସାର୍ବଜନୀନ ଭାବରେ ବନ୍ଦ କରିଛନ୍ତି ସରକାର। ତେଣୁ ଯେଉଁଠି ଯାହା ଘରେ ଛୋଟିଆ ଛୋଟିଆ ଜାଗାରେ ଯେଉଁ ଆମ ପୂଜା କରିବେ, ସେତିକି ହିଁ ଆମକୁ ଖାଇବାକୁ ଦେବେ। ତେଣୁ ରେ ମୂଷା, ଖାଲି ତୁ ନୁହଁ, ମୁଁ ବି ଏବେ ଡାଏଟିଂ କରିବି। ପୂର୍ବରୁ ଆଉ ପେଟ ଫୁଲା ଗଣେଶ ନୁହଁ, ଏଥର ଡାଏଟିଂ ବାଲା ସିକ୍ସ ପ୍ୟାକ୍ ଗଣେଶ ହେଇ ମୁଁ ଷ୍ଟାଇଲି ମାରିବି। ସିକ୍ସ ପ୍ୟାକ୍ ଗଣେଶ ହେଇ ମୁଁ ଷ୍ଟାଇଲି ମାରିବି।"